ଗପଟିଏ ଜହ୍ନମାମୁଁ ପୃଷ୍ଠାରୁ। ଗୋଟିଏ ଗ୍ରାମରେ ଅଧିକାଂଶ ଅଧିବାସୀ ଗରିବ ଚାଷୀ ଥିଲେ। ସେ ଗ୍ରାମରେ ଜଣେ ମଧ୍ୟବିତ୍ତ ଓ ଜଣେ ଧନୀ ଲୋକ ବି ଥାଆନ୍ତି। ମଧ୍ୟବିତ୍ତ ଲୋକଟି ବହୁତ ଚାଲାକ। ନିଜର ଥିବା ପୁଞ୍ଜିକୁ ସେ ଋଣ ଦେଇ ବହୁତ ସୁଧ ନେଇ ଖୁବ୍ ଅଳ୍ପ ଦିନରେ ଧନୀ ହୋଇ ଆରାମରେ ଥାଏ। ସେ ଚାରିତାଲା ଘର କରିଥାଏ। ଏସବୁ ଦେଖି ବଡ଼ ଧନୀ ଆଉ ମୋଟେ ସହିପାରିଲା ନାହିଁ। ସେ ଖାଲି ଈର୍ଷାରେ ଜଳିଲା। ଦିନେ ସେ ଯାଇ ଗ୍ରାମର ମୁଖିଆଙ୍କୁ କହିଲା, ମହାଶୟ, ବସନ୍ତ ଜଣେ ସାଧାରଣ ମଧ୍ୟବିତ୍ତ ସ୍ତରର ଲୋକ। ଗରିବଙ୍କ ଠାରୁ ବହୁତ ସୁଧ ଖାଇ ସେ ଧନୀ ହୋଇଛି। ଗରିବଙ୍କ ରକ୍ତ ଶୋଷିବା ଭଲ କି? ଆପଣ ସେସବୁ ବନ୍ଦ କରାନ୍ତୁ। ସେ ମୁଖିଆ ତ ଆଗରୁ ବସନ୍ତଠାରୁ କିଛି କିଛି ଟଙ୍କା ଖାଇଥାନ୍ତି। ତେଣୁ ଧନିକ ବାଞ୍ଛାନିଧିଙ୍କୁ ବୁଝାଇ ସୁଝାଇ ସେ ପଠାଇଦେଲେ। ବାଞ୍ଛାନିଧି ଏ କଥାରେ ବହୁତ ରାଗିଗଲେ ଓ ରାଜାଙ୍କ ନିକଟକୁ ଯାଇ ସେ ସମସ୍ୟା ବିଷୟରେ ଅଭିଯୋଗ କଲେ। ରାଜା କହିଲେ, ଠିକ୍ ଅଛି, ମୁଁ ଅଳ୍ପ ଦିନ ମଧ୍ୟରେ ଜଣେ ଜ୍ଞାନୀ ଲୋକଙ୍କୁ ସେଠାକୁ ପଠାଇବି ଓ ସେଠାରେ ଅବିଳମ୍ବେ ଏକ ପାଠଶାଳା ଖୋଲିବି। ବାଞ୍ଛାନିଧି ଆଶ୍ଚର୍ଯ୍ୟ ହୋଇ କହିଲେ, ଆଜ୍ଞା, ମୁଁ ତ ବସନ୍ତର ସୁଧଖୋର ପ୍ରକୃତିକୁ ଓ ମୁଖିଆଙ୍କର ଲାଞ୍ଚଖିଆ ପ୍ରକୃତିକୁ ବନ୍ଦ କରିବା ପାଇଁ ଆପଣଙ୍କୁ ଅନୁରୋଧ କଲି। ହେଲେ ପାଠଶାଳା କଥା ତ ମୁଁ କହିନାହିଁ। ରାଜା ହସି ହସି କହିଲେ, ଦେଖ ବାଞ୍ଛାନିଧି, ଆଜି ତାଙ୍କୁ ବନ୍ଦ କଲେ କାଲି ହୁଏତ ପୁଣି ଆଉ ଏକ ସୁଧଖୋର ବା ଲାଞ୍ଚଖୋର ଆସିବ। କିନ୍ତୁ ଗ୍ରାମବାସୀ ଶିକ୍ଷିତ ହେଲେ ସେମାନଙ୍କୁ ଆଉ କେହି ମଧ୍ୟ ଠକି ପାରିବେ ନାହିଁ। ତେଣୁ ତାହା ହିଁ ଯଥାର୍ଥ ସମାଧାନ। ଏବେ ତୁମେ ନିଶ୍ଚିତ ହୋଇ ଘରକୁ ଫେରିଯାଅ। ଅବଶ୍ୟ ସେମାନଙ୍କ ଉପରେ ମୁଁ ମଧ୍ୟ ଦୃଷ୍ଟି ଦେବି। ପିଲାମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିନେବ।